ମୁଁ ହେଲି ମିନତୀ ସାହୁ, ସଂଗ୍ରାମ କେଶରୀ ସାହୁଙ୍କର ସ୍ତ୍ରୀ। ଆଉ ମୁଁ ମୋ ହଜବେଣ୍ଡ ସବୁବେଳେ ମାର୍କେଟିଂ ଲାଇନ୍ରେ ରୁହନ୍ତି, ମୁଁ କେବଳ ଦୋକାନଟାକୁ ହ୍ୟାଣ୍ଡେଲ୍ କରେ। ମୁଁ ରାତି 10:30 11ଟା ଖଣ୍ଡ ବେଳେ ଆମେ ଦୋକାନ ଧୋଇକି ଧୂପ ଦେଉଥିଲୁ। ସେତିକିବେଳେ କରୁଣାକର ରଣା ଆସିକି କହିଲା, ଭାଉଜ ସିଗାରେଟ ଆଉ ପାଣି ବୋତଲ ସଫଲ ଦିଅନ୍ତୁ। ସେଠୁ ମୁଁ କହିଲି, ଆମର ଥାନାରେ 15 ଦିନ ପୂର୍ବରୁ କେସ୍ ହେଇଥିଲା। ଥାନାବାଲା କହିଲେ ଯେ ରାତି 10ଟା 10:30 ପୂର୍ବରୁ ଆଉ ତୁମେ ଜିନିଷ କାହାକୁ ଦେବ ନାହିଁ। ଯେହେତୁ ମୋର ଘରୋଇ ଦୋକାନ, ମୁଁ ଉଠାଉଠି କରି ଧୁଆଧୁଇ କଲାବେଳକୁ ରାତି 11ଟା ହେଇଯାଇଥାଏ। ଦୋକାନରେ ଧୂପ ଦେବା ସମୟରେ ଆସି ମୋତେ ମାଗିଲା। ମୁଁ କହିଲି, ମୁଁ ସାର୍ କହିଛନ୍ତି, ବଡ଼ ମ୍ୟାଡ଼ାମ୍ କହିଛନ୍ତି, ସାର୍ ବି କହିଛନ୍ତି, ଆମର 10:30 10ଟା ଭିତରେ ଯିଏ ଆସିବ ଜିନିଷ ଆଉ ଦିଆଯିବ ନାହିଁ। ଯଦି ଦିଆଯିବ, କହିଲା କାହିଁକି ଦିଆଯିବନି, କ'ଣ ପାଇଁ ଦିଆଯିବନି, ତୁମର ଦୋକାନ ଧୂପ ଦେଉଛ, ଚାବି ଦିଆ ହେଇନି, ଧୂପ ଦେଉଛ। ମୁଁ କହିଲି, ଧୂପ ଦେଲେ ଆମେ ଖାଇମୁ, ପୁଣି ଦୋକାନରେ ଆମେ ଶୋଇମୁ, ଆମେ ସିନା କାମଟା ସାରିନେ ପୁଣି ଖୋଲିକି ଆମେ କ'ଣ ଦେବୁ ଆମକୁ? ସାର୍ ମ୍ୟାଡ଼ାମ୍ ମନା କରିଥିଲେ, 15 ଦିନ ପୂର୍ବରୁ ଏଇ କେସ୍ ହେଇଥିଲା ତୁମ ଭାଇ ତୁମ ଗ୍ୟାଙ୍ଗ ସହିତ। ଏଇ କଥା କହିଲି। କହିଲା, ତାହେଲେ ରାଗରେ ତୁମେ ଆମକୁ ଦେଉନ? ମୁଁ କହିଲି, ରାଗିବି କାହିଁକି? ମନା କରିଛନ୍ତି ଆମକୁ, ମାନେ ଆଇନ ଆମକୁ କହିଛି ଯେ 10ଟା 10:30 ଭିତରେ ଦେବ, ନହେଲେ ଦେବ ନାହିଁ। ତା ପୂର୍ବରୁ 10ଟା ପୂର୍ବରୁ ଆଉ କାହାକୁ ଜିନିଷ ଦେବେ ନାହିଁ। କହିବାରୁ ସିଏ ତାଙ୍କର କ'ଣ କଲେ ନା କହିଲେ, ଦେବନି ଦେବନି, ତିନିଥର କି ଧମକେଇଲେ ମୋତେ। ମୁଁ କହିଲି, ନା ଦେମିନି, ଯାଉନ, କ'ଣ କରିବ ମୁଁ ଦେଖିମି। କହିଲା, ସେଠୁ ମୋତେ ସେ କହୁଛି, ଏଇ ରାତିକ ଭିତରେ, ରାତିକ ଭିତରେ କ'ଣ ତୁମର ଅବସ୍ଥା କରିମି ତୁମେ ହିଁ ଦେଖିବ। କହିଲେ, କ'ଣ ଅବସ୍ଥା କରିବ ତୁମେ କରୁନ? କହିଲେ, ଦେଖିଦେବ, ଯାଉ ଆଉ ଅଧଘଣ୍ଟେ ଘଣ୍ଟେ। ଆଉ ତୁମ ହଜବେଣ୍ଡ, ମୋ ହଜବେଣ୍ଡ ସାରେ ରାତି 3ଟା 2:30ରୁ ଯାଆନ୍ତି ବାରବାଟିକି ମାଲ ଆଣିବାକୁ, ମାଲ ଆଣିବାକୁ ଯାଆନ୍ତି। କହୁଛି, ଧମକଉଛି। ଏଇ ଜଗନ ବୋଲି ଗୋଟେ ପରିବା ଦୋକାନ ଅଛି, ସିଏ ବି ଯାଆନ୍ତି। ଏଙ୍କର ତାଙ୍କର ଟିକେ ଭଲ ନୁହେଁ, କଣ୍ଟେଷ୍ଟ ଦୋକାନ। ସେଥିପାଇଁ କହିଲା, ମୁଁ ଜଗନକୁ ଲଗେଇକି, ଲୋକ ଲଗେଇକି ସାଇଟ୍ ମାରିମି, ଗାଡ଼ି ଚଢ଼େଇ ଦେମି, କ'ଣ ମୋର କରିବ? ସେ ପିଲା ଟୁଲଗେଟ୍ରେ ସାର୍ କାମ କରନ୍ତି, ବୁଝିପାରିଲେ? ଧମକ ଦେଉଛନ୍ତି ବାରମ୍ବାର। ଏହାକୁ ଲଗେଇକି 2 ଖେପ ହେଇକି 3 ଖେପର ପଡ଼ିଲେଣି, କୌଣସି ଆକ୍ସନ୍। ମଝିରେ ସାର୍ଙ୍କର କଥା ମାନି ଆମେ ସମାଧାନ କରିଦେଇଥିଲୁ। ଲେଖାପଢ଼ା ହେଇଥିଲା ଯେ ତୁମେ ଆମ ଦୋକାନକୁ ତୁମ ଷ୍ଟାଫ୍ କେହି ଆସିବେ ନାହିଁ। ସେ କ୍ଷେତ୍ରରେ ସେମାନେ ଏଗ୍ରି ହେଇଥିଲେ, ସିଗ୍ନେଚର୍ ମଧ୍ୟ ବି କରିଥିଲେ। ମୁଁ ବି ସେଥିରେ ଏଗ୍ରି ହେଇକି ସିଗ୍ନେଚର୍ କରିଥିଲି। ତଥାପି ତୁମେ 15 ଦିନ ଏ ଘଟଣା ଯାଇନି, କାହିଁକି ମୋ ଦୋକାନ ତୁମେ ଆସିଲ? ଆସିଲ ଯଦି ମୁଁ ତୁମକୁ ଭଲରେ ମନା କଲି, ତୁମେ କ'ଣ ପାଇଁ ଜୋର ଜବରଦସ୍ତି ଆସି ପେଟ୍ରୋଲ? ଆମେ ଖାଇବାକୁ ଯାଇକି ଶୋଇବାକୁ ଆସିଛୁ, ଦୋକାନକୁ ଶୋଇଛୁ, ଅଧଘଣ୍ଟେ ହେଇନାହିଁ ସାର୍, ଛାଇ ନିଦ୍ରା ଲାଗିଛି। ମୋ ଛୁଆ, ମୋ ସ୍ୱାମୀ ସମସ୍ତେ ଅଛନ୍ତି ଘରେ। ମୋ ଦୋକାନ ଭିତରେ ମୁଁ ଡିଜେଲ ବିକୁଛି, ପେଟ୍ରୋଲ ବିକୁଛି, ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ମୁଁ ରଖିଛି ସାର୍। ଯଦି ମୋର ଯଦି ଆଜି ପେଟ୍ରୋଲ ଟାଙ୍କି ଫାଟି ଯାଇଥିଲା, ମୋ ପରିବାରଟା ଧ୍ୱଂସ ହେଇଯାଇଥାନ୍ତା ସାର୍। ଆସିଲା ମଝିଆ ଶ୍ୱଶୁର, ଦେଖିଥିଲେ, ତାଙ୍କ ଘର ଆପଣଙ୍କ ସେପଟରେ ପଛପଟରେ। ସେ ଦେଖିକି ହାଉଳି ଖାଇକି ଡାକିଲେ ଏଙ୍କ ନାଁ ଧରିକି, ଅମକେଇ ରେ, ମରିଯିବୁ ରେ, ଜଲ୍ଦି କବାଟ ଖୋଲ, କବାଟ ଖୋଲ। ମୋ ମଝିଆ ସାନ ସାନ ଯାହା ଥିଲା ସେଠି ତାଙ୍କ ଘରେ ଶୁଆ ବସା କରନ୍ତି, ଏଠି ଟିକେ ଘର ଜାଗା ସର୍ଟ ବୋଲିକି। ସିଏ ବି ଆସିକି ଆମକୁ ଡାକିଲେ, ନାନୀ ନାନୀ ତୁମେ ଉଠ, ତୁମ ଘର ଜଳିଗଲା, ତୁମ ଦୋକାନ ଜଳିଗଲା। ତ ଆମେ କବାଟ ଖୋଲି ଦେଖିଲା ବେଳକୁ ଦୌଡ଼ିକି କରୁଣାକର ରଣା ଦୌଡ଼ିକି ପଳେଇଲା। କହିଲା, କ'ଣ ବେ ତୁ କରିବୁ ମୋର, ଯା ଶଳା, କି ମିଡ଼ିଆ କ'ଣ କରିବ, କି ପୋଲିସ ମୋର କ'ଣ କରିବ, ମୁଁ ତୁମର ଦେଖିମି। ଏଇଆ କହିଲା, କହିକି ପଳେଇଲା। ହୁ ହେଇକି ନିଆଁ ଜଳୁଥାଏ, ହାତ ଗୋଡ଼ରେ କିଛି ପଶୁନଥିଲା ନା। ମୁଁ ସେତେବେଳେ ଅବସ୍ଥାରେ ମୁଁ କୌଣସି ଭିଡ଼ିଓ ରେକର୍ଡ଼ିଂ କରିପାରିବି ନା କରିପାରିବି କିଛି? କେମିତି ତରଭର ହେଇକି ମୋ ସାନ ଶ୍ୱଶୁର, ମୋ ମଝିଆ ଶ୍ୱଶୁର, ମୋ ଯା ସମସ୍ତେ ମୋତେ ସାହାଯ୍ୟ କରିକି ପାଣି ଢାଳିକି ଲିଭେଇନୁ। ସେଇ ଘଟଣା ପରେ ଥାନାରେ ଏତଲା ଦେଇଥିଲେ? ଥାନାରେ ଏତଲା ଦେଲା ପରେ ମ୍ୟାଡ଼ାମ୍ ଆଜିକାଲି ବୋଲିକି ଆସିକି 5 ଦିନ ହେଇଗଲାଣି, କିଛି ଆକ୍ସନ୍ ନେଉନାହାନ୍ତି କି ଏଫଆଇଆର୍ କପି ଆମକୁ ଦେଉନାହାନ୍ତି। ମୁଁ କହିନି, କେସ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଆପଣ ବୁଝନ୍ତୁ, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ତୁରନ୍ତ ମିଳୁ। ମୋର କିଛି ଆଉ ଦରକାର ନାହିଁ। 11:30, 11ଟା କି 11:30 ବେଳେ, ଟାଇମ୍ କନଫର୍ମ ନୁହେଁ, ସେ 11ଟା 11:30 ଦୋକାନ ବନ୍ଦ କରିସାରିଲେଣି। ଆସିକି ମୋ ସ୍ତ୍ରୀ ସହିତ ଖରକାଖରି କରୁଛନ୍ତି ପଦାରେ। କହୁଛି, ପାଣି ବୋତଲ ଦେଲ, ଥଣ୍ଡା ଦେଲ, ସିଗାରେଟ୍ ଦେଲ, ଇଏ କହିଲେ। ମୁଁ ରାତି 11ଟାରେ ଆମ କଥା ହେଇଥିଲା, ରାତି 10ଟା ସୁଦ୍ଧା କାହାକୁ ଦିଆହେବନି। ଆଉ କ'ଣ ପାଇଁ ଦେବନି? ଆଉ ଇଏ ଇଏ ମୁଁ ଅବସ୍ଥା କ'ଣ କରିବି ଦେଖିବ। ଆଉ ପୁରା ଭାଇ ଯାଉଛନ୍ତି ପୁରା ପରିବା ପାଇଁ ଯେଉଁ ବାରବାଟୀ, ଆଉ ଜଗନ ଆଉ ମୁଁ ଟୋଲ୍ ଗେଟ୍ରେ ଅଛି, ମୁଁ ସାଇଡ଼୍ ମାରି ସଫା କରିଦେବି ଭାଇ। ଆମର ଛତା ଟୋଲ୍ ଗେଟ୍। ଆଉ ଇଏ କଲା, ମୋ ସ୍ତ୍ରୀ କହିଲା ଯେ ଦେଖ, ତମେ ମାରିକି ଦେଖ, ସାଇଡ଼୍ ମାରି ଦେଖ, ମୁଁ ତୁମ ଅବସ୍ଥା କ'ଣ କରିବି। ଆଉ କହିଲା, ହଉ ଦେଖ, ମୁଁ ଅଧଘଣ୍ଟାରେ ମୁଁ କ'ଣ କରୁଛି, ମୁଁ ଦେଖ ସାଙ୍ଗେ ସାଙ୍ଗେ। ଏହା କହିକି ଆମେ ଖାଇ ପିଇକି ଆସି ଦୋକାନ ଭିତରେ ଶୋଇଲୁ। ଶୋଇ ନିଦ୍ରା ଲାଗିଛି, ପରିଶ୍ରମ ହେଉଛି, ଶୋଇ ଶୋଇଥିବ ଆସି ଧୂଆଁ ଯେମିତି ଘର ସାରା ଦୋକାନ ଭିତରେ। ମୁଁ କହିଲି କ'ଣ ଧୂଆଁ ଧୂଆଁ ପିତିରି ପିତିରି ଲାଗୁଛି, ଆଉ ସେ ଉଠୁନି ଦେଖିଆ। ସେ ଅନ୍ଧାର କି ଦେଖାହେଉନି, ସୁଇଚ୍ ମାରିବାକୁ ସମୟ ନାହିଁ। ପଦାରେ କିଏ ଡାକିଲେ ଯେ ଏ ଘର ଜଳିଲା, ଘର ଜଳିଲା, ଦୋକାନ ଜଳିଲା, ଦୋକାନ ଜଳିଲା। ଆମେ ଉଠିଲା ବେଳକୁ ସେ ସାଇଡ଼୍ରେ ଛିଡ଼ା, ସେ ଆମର କରୁଣାରଣା ସାଇଡ଼୍ରେ ଛିଡ଼ା ହେଇଛି। ଛିଡ଼ା ହେଇକି ସବୁ ଯେମିତି ଘେରିଯିବା ପାଇଁ ସେ ଦୌଡ଼ିକି ପଳେଇଲା। ମୁଁ ତା ପଛ ପଛ ଗଲା ବେଳକୁ ଆମର ଜଳଧର ଦାସ ଦୋକାନ ଆଗରେ ମୋତେ କହୁଛି, ଆଜ୍ଞା ତୁ କ'ଣ କରିବୁ, ମୁଁ ଆଉ ଜାଳିଦେମି। ଏଇଆ କହିକି ଷ୍ଟାର୍ଟ ମାରିକି ପଳେଇଲା, ଡିଆଁ ମାରିକି ପଳେଇଲା। ତାହେଲେ ଆପଣ ଚାହୁଁଛନ୍ତି କ'ଣ? ଆଜ୍ଞା? ଚାହୁଁଛନ୍ତି କ'ଣ? ଆଉ ତାକୁ ଦୋଷୀକି ଫାଶୀ ଦେବା ଦରକାର। ଏଇଭଳିଆ ଯିଏ ଆମେ ଘର ଭିତରେ ଶୋଇକି ପେଟ୍ରୋଲ ଲାଇନ୍ ମାରିଛି, ଏଇଭଳିଆ ଲୋକଙ୍କୁ ଫାଶୀ ଦେବା ନିଶ୍ଚିତ ଦରକାର। ଆଉ ଏ ବାବଦରେ କାହା କାହାକୁ ଜଣେଇଛନ୍ତି ଆପଣ? ଆମେ ସରପଞ୍ଚ ଆସିଥିଲେ, ପୋଲିସ ବାଲା ଆସିଥିଲେ, ସାଙ୍ଗେ ସାଙ୍ଗେ ଫଟୋ ଉଠେଇଲେ। ଉଠେଇକି ଗଲେ, ଇନକ୍ୱାରି କର, ଆମକୁ ଏଫଆଇଆରଟା ଦିଅ। ନା ସକାଳ ହଉ ତ ଏଫଆଇଆରଟା ଦେବ। ଏହାକି କିଛି ଥାନା ବାଲା ଆକ୍ସନ୍ ବି ନେଉନାହାନ୍ତି। ସେ ଖୋଲମ ଖୋଲା ଆସାମୀ ବୁଲୁଛି, କିଛି କହୁଛି କହୁଛି ସିଏ ମୋ କ'ଣ କରିବ, ପେଟ୍ରୋଲ ଥାନାରେ କ'ଣ କରିବ, ଆଉ ମୁଁ ଇଏ କରିବ। କେତେ ଦୁନିଆ ଲଫାର ଗିଣା ବାଣା ଦେଇକି ଯାଉଛି। ଆଉ ସେ ଖୋଲ କିଛି ଆକ୍ସନ୍ ସେ ଖୋଲମ ଖୋଲା ଆସାମୀ ବୁଲୁଛି ସବୁଆଡ଼େ ଖୋଲମ ଖୋଲା। ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା? ଆମ ଧ୍ୟାନ ନେଲେ ବାଧ୍ୟ ହେଇକି ଆମେ ମୁଖ୍ୟମନ୍ତ୍ରୀ ଯେଉଁଠି ଆମେ ଯିବୁ, ଆଉ କ'ଣ କରିବୁ? ଆମ ଦରକାର ନ୍ୟାୟ ଦରକାର, ସେ ଦୋଷୀକି ଫାଶୀ ଦେବା ଦରକାର। Thank you.